प्रत्येक ख्रीष्टीय भाई भाई मोर प्रेज द लॉर्ड। ମୁଁ ତୁମମାନଙ୍କୁ ଛୋଟ ଛୋଟ ବାକ୍ୟ ଯୋଗାଇବାର କାରଣ ଏହା ଯେ ପ୍ରଭୁ ଯୀଶୁ ନିଜେ ମଧ୍ୟ ଛୋଟ ବାକ୍ୟ ବ୍ୟବହାର କରିଥିଲେ। ମାର୍କ 1 ପର୍ବର 15 ପଦରେ ଲେଖିଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ସେଦିନ ପ୍ରଭୁ ଯୀଶୁ ମଧ୍ୟ ଛୋଟିଆ ବାକ୍ୟ ବ୍ୟବହାର କରି ବହୁତ ଲୋକମାନଙ୍କର ମନ ପରିବର୍ତ୍ତନ କରିପାରିଥିଲେ। ଆଜି ଆମେ ଯେଉଁମାନେ ବାଇବେଲ ପଢ଼ିପାରୁଛୁ, ସେମାନେ ବାଇବେଲ ପଢ଼ି ସେମାନେ ବାକ୍ୟ ଗୁଡ଼ିକୁ ମନେ ରଖିପାରୁଛନ୍ତି। ଯେଉଁମାନେ ଆଜି ପଢ଼ି ନାହାନ୍ତି, ସେମାନେ ବାଇବେଲ ପଢ଼ି ପାରୁନାହାନ୍ତି, ତ ସେମାନେ କ'ଣ କରିବେ? ତ ସେମାନେ ଯଦି ଏଇଭଳି ଭିଡ଼ିଓ ଗୁଡ଼ାକୁ ଦେଖିବେ ଆଉ MP3 ଡାଉନଲୋଡ଼ କରିକି ସେମାନେ ଯଦି ଶୁଣିବେ, ତାଙ୍କର ପରିବାର ଲୋକମାନେ ତାଙ୍କୁ ମଧ୍ୟ ସାହାଯ୍ୟ ଯଦି କରନ୍ତି, ତାହେଲେ ସେମାନେ ମଧ୍ୟ ନିଜର ଆତ୍ମାକୁ ଜୀବିତ ରଖିପାରିବେ। କାରଣ ପ୍ରଭୁ କହିଛନ୍ତି, ପ୍ରଭୁ ରୋମିଓର 10 ପର୍ବର 17 ପଦରେ ଏପରି କହିଛନ୍ତି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। କାରଣ ଆମେ ଯଦି ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା, ତେବେ ଆମର ସ୍ମରଣ ଶକ୍ତି ବଢ଼ିବ। ଅଧିକରୁ ଅଧିକ ବାକ୍ୟ ଆମେ ହୃଦୟରେ ସାଇତି ରଖିପାରିବା। ଆମେ ସେମାନେ ବିଶ୍ୱାସ କରୁଅଛୁ, ବିଶ୍ୱାସ କେଉଁଠୁ ବଢ଼ିଲା? ଆମମାନେ ଶୁଣିବା ଦ୍ୱାରା। କାହା ଦ୍ୱାରା ଶୁଣିଲୁ, ତାପରେ ପ୍ରଭୁଙ୍କ ନିକଟକୁ ଆମେ ଆସିଲୁ। ତ ପ୍ରଥମେ ଆମେ ଶୁଣିଲୁ, ତାପରେ ପ୍ରଭୁଙ୍କ ନିକଟକୁ ଆସିଲୁ। ସେଥିପାଇଁ ଆମମାନେ ଯେତେ ବାକ୍ୟକୁ ଶୁଣିବା ମଧ୍ୟ ତା ଭିତରେ ଆମମାନେ ବହୁତ ବାକ୍ୟ ମନେ ରଖିପାରିବା। କାରଣ ଆମମାନଙ୍କୁ ବର୍ତ୍ତମାନ ନିହାତି ବାକ୍ୟର ଅଭାବ ହେବ। ବାକ୍ୟ ହିଁ ଆମମାନଙ୍କ ଆତ୍ମାକୁ ଜୀବିତ ରଖିପାରିବ। ଆମ ଶରୀର ପାଇଁ ଖାଦ୍ୟ, ବସ୍ତ୍ର, ଅର୍ଥ, ବାସଗୃହ ଦରକାର ହେଉଛି, କିନ୍ତୁ ଆତ୍ମା ପାଇଁ ଈଶ୍ୱରଙ୍କ ବାକ୍ୟ ଦରକାର। ମାଥ୍ୟୁ 4 ପର୍ବର 4 ପଦ ଲେଖା ଅଛି। ଆଉ ଏହା ମଧ୍ୟ ଯାକୁବ 2 ପର୍ବର 26 ପଦରେ କହୁଅଛନ୍ତି ପ୍ରଭୁ ଯୀଶୁ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ମୁଁ କୌଣସି ମନରୁ କାଢ଼ି କୌଣସି ବିଷୟ କହୁନାହିଁ, ମୁଁ ବାକ୍ୟରୁ ପଢ଼ି ତୁମମାନଙ୍କୁ ଶୁଣାଉଛି। ଆମମାନେ ଘଣ୍ଟା ଘଣ୍ଟା ୟୁଟ୍ୟୁବରେ, ଗିର୍ଜାରେ ଶୁଣୁଛୁ ବାକ୍ୟ ଗୁଡ଼ିକୁ, କିନ୍ତୁ ଆମମାନେ କୌଣସି ବାକ୍ୟ ମନେ ରଖିପାରୁନାହୁଁ। କାରଣ ଆମମାନଙ୍କ ମନକୁ ଛୁଇଁଲା ଭଳି ବାକ୍ୟ ଆମମାନେ ପାଇପାରୁନାହୁଁ। ଯେତେ ଅଳ୍ପ ବାକ୍ୟ ଆମମାନେ ପଢ଼ିବୁ, ଅଳ୍ପ ବାକ୍ୟ ଶୁଣିବୁ, ତେବେ ଯେ ଆମ ହୃଦୟରେ ସେ ବାକ୍ୟ ଗୁଡ଼ାକ ସାଇତି ରଖିପାରିବୁ। ତୁମର ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ତୁମ ଘରେ ଯଦି କେହି ପାଠ ପଢ଼ି ନାହାନ୍ତି, ତ ତାଙ୍କୁ ଏହି ବାକ୍ୟକୁ MP3 ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ବାରମ୍ବାର ଶୁଣିବା ପାଇଁ ଅନୁରୋଧ କରନ୍ତୁ, ଯାହାଦ୍ୱାରା ସେମାନେ ହୃଦୟରେ ବାକ୍ୟକୁ ସାଇତି ରଖିପାରିବେ। କାରଣ ଶେଷ ଦିନରେ ବାକ୍ୟ ଅଭାବ ହେବ। କାରଣ ପ୍ରଭୁ ଯୀଶୁ ଯେତିକି ବାକ୍ୟରେ କହିଅଛନ୍ତି, ସେସବୁ ଘଟୁଅଛି। ଜାଗା ଜାଗାରେ ଭୂମିକମ୍ପ, ବାତ୍ୟା, ରେଡ଼ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ, ଏମିତି ବହୁତ କିଛି ହେଉଛି। ଗୋଟେ ଗୋଟେ ଜାଗାରେ ବର୍ଷା ମଧ୍ୟ ହେଉନାହିଁ, କେଉଁ ଜାଗାରେ ପାଣିରେ ଗୋଟେ ଗାଁ, ଗୋଟେ ସହର ବୁଡ଼ିଗଲାଣି। ତ ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ ସଫଳ ହେବ। ଆମମାନେ ତା ପୂର୍ବରୁ ସେ ସୁବୁଦ୍ଧି ଭଳି ଆମମାନେ ଜାଗି ରହି ପ୍ରଭୁଙ୍କର ଆସିବାର ସମୟକୁ ଅପେକ୍ଷା କରିବା। କୌଣସି ସୁନ୍ଦର ବାକ୍ୟ କଥା କହିଲେ ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ।